ଭାଇଙ୍କର ଆସିକି 9 ଦିନ ହୋଇଗଲାଣି। ଭାଇ ବର୍ତ୍ତମାନ ସେ ଆଇସିୟୁରେ ପଡ଼ିଛନ୍ତି, ଭେଣ୍ଟିଲେଟର ଲାଗିଛି, କୌଣସି ଚେଞ୍ଜେସ୍ ନାହିଁ। ତ ମାନେ ଗଣମାଧ୍ୟମରେ ଏବେ ବି ସୁଦ୍ଧା ସମସ୍ତେ ସାରା ଓଡ଼ିଶା ଦେଖିକି ଆଜି ମାନେ କେଉଁ ଜିଲ୍ଲାରେ କେଉଁ ବ୍ଲକରେ କେଉଁ ଗାଁରେ ଭାଇ ପାଇଁ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କର ମାନେ ଦେହ ସୁସ୍ଥ ଆରୋଗ୍ୟ ହୋଇଯାଆନ୍ତୁ ବୋଲି, ଯେହେତୁ ଯବାନ ଥିଲେ। କିନ୍ତୁ କଥା ହେଉଛି ମାନେ ଯେଉଁ ଲୋକ ବାଡ଼େଇଛି ଗାଡ଼ିକି, ମାନେ ଗଣମାଧ୍ୟମରେ ଆମେ ଜାଣିସାରିଲୁଣି ସେ ବିଶାଲ ଦାସ, ତାଙ୍କ ଭଉଣୀ ଦୀପାଲ ଦାସ, ତାଙ୍କ କମ୍ପାନୀର ଗାଡ଼ି, ଆଉ ବାରମ୍ବାର ସେଇଟା କୁହାଯାଉଛି। ତ ମାନବିକତା ଯଦି ଗରିବ ଲୋକମାନେ ଦେଖାଇ ପାରୁଛନ୍ତି ପୂଜା ଅର୍ଚ୍ଚନା କରିକି ତାଙ୍କର ଆୟୁଷ ମାନେ ମାନେ ବଢ଼େଇବା ପାଇଁ, ତାଙ୍କ ଦେହ ସୁସ୍ଥ ରହିବା ପାଇଁ ସେମାନେ ଯଦି କରିପାରୁଛନ୍ତି, ତ ଏତେ ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି କାହିଁକି? ବଡ଼ ବଡ଼ ଲୋକଙ୍କ ପାଖରେ କ'ଣ ମାନବିକତା ନାହିଁ? ମୁଁ ସେଇ ଜିନିଷ ମଣିଷ ପଣିଆ ମରିଯାଇଛି, ତ ଆମେ କ'ଣ ଏଠି ଶିଖିବୁ? ଗରିବ ଲୋକଙ୍କ ପାଇଁ ମାନେ ତାଙ୍କ ଭିତରେ ମଣିଷ ପଣିଆ ଅଛି, ସେ ଯଦି ସାମ୍ନାକୁ ଆସିକି ଏତେ ମାନେ ଯବାନ ପାଇଁ ଏତେ ପୂଜା ଅର୍ଚ୍ଚନା କରିକି ତାଙ୍କୁ ଆରୋଗ୍ୟ ଲାଭ କରିବା ପାଇଁ ଚେଷ୍ଟା କରିବି, ସେ ଯଦି ଚାହିଁଥାନ୍ତେ ଆଜି ମୋ ଭାଇ ଆରୋଗ୍ୟ ହୋଇସାରନ୍ତାଣି। ଜଣଙ୍କ ଜୀବନ ତ ଅଲରେଡ଼ି ଚାଲିଗଲାଣି, ଆଉ ଜଣେ ମାନେ ସାମ୍ନା କରୁଛି, ମରଣ ସାଥିରେ ସାମ୍ନା କରୁଛି, କିନ୍ତୁ ତାଙ୍କର ମଣିଷ ପଣିଆ କୁଆଡ଼େ ଗଲା ମୁଁ ବି ଜାଣିପାରୁନି। ସେଇ ଦୀପାଲି ଦାସଙ୍କ ଭାଇ, ଯେ ତାଙ୍କ ଭାଇ ଭଳିଆ ଜଣେ ଭାଇ ଯବାନ ଗୋଟେ ଦେଶର ରକ୍ଷକ, ତାଙ୍କ ପାଇଁ ବି ସେ ଗୋଟେ ଭଉଣୀ ସାଜନ୍ତୁ। ମୁଁ ସେଇ ଜିନିଷ ବାରମ୍ବାର କହୁଛି, ଆପଣ ଭଉଣୀ ଯଦି ଏଇ ଭାଇର ସାଜିଯିବେ ନା, ସବୁ ଜିନିଷ ଆପଣ ଆମେ ଆମ ପରିବାରର ଜୀବନ ଫେରିପାରିବୁ, ଗୋଟେ ଛୋଟ ଛୁଆର ଜୀବନ ମାନେ ତା'ର ଭବିଷ୍ୟତ କ'ଣ, ସେଇ ଜିନିଷଟା ମୁଁ ବାରମ୍ବାର କହି ଆସୁଛି ଗଣମାଧ୍ୟମରେ। ଆପଣ କେମିତି ଶୁଣୁନାହାନ୍ତି କି ଆପଣଙ୍କ ପାଖକୁ ମେସେଜ୍ ଯାଉଛି, ନା ଆପଣ ଜାଣିଶୁଣି ଚୁପ୍ ରହିଛନ୍ତି? ପୋଲିସ ପ୍ରଶାସନ ସମସ୍ତେ ଆପଣ ମାନେ ଚୁପ୍ ରହିଯାଇଛି, ମୁଁ ବି ବୁଝିପାରୁନି ଆଉ କ'ଣ କହିବି ଏସବୁ ଜିନିଷ ପାଇଁ। ଆରେ ଦୁଃଖ ଲାଗୁଛି, ଆମେ ପରିବାର ଦେଖନ୍ତୁ, ବର୍ତ୍ତମାନ 4 ଭାଇ ଆମେ ମାନେ ତ 3 ଜଣ ଆମେ ପ୍ରାଇଭେଟ୍ ଜବ୍ କରୁଥିଲୁ, ସମସ୍ତେ ଏଇଠି ବସିଛୁ, ମାନେ ଘର ଚଳିବା ଅସମ୍ଭବ। ଆମେ ବିଲବାଡ଼ି ମାନେ କ'ଣ କହି ଛାଡ଼ନ୍ତୁ, ସବୁ ସରିଗଲାଣି ଏବେ, ସରି ମାନେ ଯେତିକି ପଇସା ସରିଗଲାଣି, ବର୍ତ୍ତମାନ ଆମ ପାଖରେ ପଇସା ନାହିଁ ଯେଉଁଟାକି ଭାଇର ଅପରେସନ୍ ପାଇଁ। ଏବେ ବି ସୁଦ୍ଧା ସେ ଆୟୁଷ ଭେଣ୍ଟିଲେଟର ଜୀବନ ସହ ମୃତ୍ୟୁ ସାଥିରେ ଲଢ଼ି ଚାଲିଛି, କିନ୍ତୁ ପଇସା ପତ୍ର କଥା କହି ପଚାରିଲେ ତ ମୁଁ କହିବି ଯେ ଡେ ୱାନ୍ରୁ କହୁଛି ଆମ ପାଖରେ ଯାହା ଥିଲା ସୁନା ଗହଣା ବିକ୍ରି କରିସାରିଲା ପରେ ଜମି ବିକ୍ରି କରିବା ମାନେ ପଛେଇନୁ। ବର୍ତ୍ତମାନ କିଛି ଲୋକଙ୍କଠୁ ଧାର କରଜ କରିକି ଆଣି ଭାଇର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ସେମାନେ ଚୁପ୍ ରହିଛନ୍ତି। ତାଙ୍କ ପାଇଁ ମୁଁ ବର୍ତ୍ତମାନ ମୋ ପରିବାରକୁ ହରେଇକି ବସିଛି। ଏପର୍ଯ୍ୟନ୍ତ ଗୋଟେ ବଡ଼ କଥା କି ମୋ ମାଆକୁ ଏପର୍ଯ୍ୟନ୍ତ 9 ଦିନ ହୋଇଗଲାଣି, ମୋ ଭାଇର ଏଇଭଳିଆ ଅବସ୍ଥାରେ ପଡ଼ିଛି, ମୋ ମାଆ ଖବର ଜାଣି ତାକୁ ଲୁଚେଇକି ଆମେ ରଖିଛୁ, କ'ଣ କରିବୁ? ବହୁତ ଦୁଃଖରେ ମାନେ କାହାକୁ କ'ଣ କହିବୁ? ଦୀପାଲି ଦାସ ଯିଏ ତାଙ୍କ ଭଉଣୀ, ସେ ଜଣେ ମାନେ ଏଇ ସମାଜ ସେବା କରିବା ପାଇଁ ସେ ଜଣେ ମାନେ ତାଙ୍କୁ ଦିଆଯାଇଛି ଉପାଧି, ଦିଆଯାଇଛି ଗରିବ ଲୋକଙ୍କ ସେବା କରିବା ପାଇଁ। ଆଜି କେମିତି ଦେଖାଯାଉନି ସେମାନେ ଚୁପ୍ ରହିଛନ୍ତି, ମୁଁ ବି ବୁଝିପାରୁନି। ଗରିବ ଲୋକମାନଙ୍କର ସହାୟତା ତ ଗୋଟେ ଯବାନର ଜୀବନ ଯାଉଛି, ଗୋଟେ ଦେଶ ଯିଏକି ତାଙ୍କୁ ଜଗିଥିଲେ ସିଏ ଆଜି ତାଙ୍କ ପାଇଁ ଲଢ଼େଇ ଚାଲିଛି, କିନ୍ତୁ ସେମାନଙ୍କର କୌଣସି ମଣିଷ ପଣିଆ ତ ନାହିଁ ଟୋଟାଲ୍। ମୁଁ ଭାବୁଛି ତାଙ୍କ ପାଇଁ ମରିସାରିଛି, ଖାଲି ଲୋକ ତାଙ୍କୁ ପ୍ରତିନିଧି କରାଇଛନ୍ତି ସିଏ ନିଜ ଭାଇଙ୍କୁ ଆଉ ନିଜ ପରିବାରକୁ ବଞ୍ଚାଇବା ପାଇଁ, କିନ୍ତୁ ସମାଜ ପାଇଁ ନୁହେଁ। ଯଦି ଆକ୍ଚୁଆଲି ସମାଜ ସେବା ହେଇଥାନ୍ତେ, ନ୍ୟାୟ ଆଗରେ ଭାଇ ବନ୍ଧୁ କୁଟୁମ୍ବ କିଛି ନାହିଁ, ନ୍ୟାୟ ସମସ୍ତଙ୍କର, ଆଉ ଗରିବ ହେଉ ବା ଧନୀ ହେଉ ସମସ୍ତଙ୍କ ପାଖରେ ନ୍ୟାୟ ଗୋଟିଏ, କିନ୍ତୁ ସିଏ କାହିଁକି ଜାଣି ଚୁପ୍ ରହିଛନ୍ତି ମୁଁ ବି ବୁଝିପାରୁନି। ଆଉ ପୋଲିସ ପ୍ରଶାସନ ସେମାନେ କି ଷ୍ଟେପ୍ ନେଉନାହାନ୍ତି କାହିଁକି ମୁଁ ବି ବୁଝିପାରୁନି। ମୁଁ ତ ସେଥିପାଇଁ ଚୁପ୍ଚାପ୍ ରହିଛି, କ'ଣ କରୁଛନ୍ତି ଯାହା କରୁଛନ୍ତି କରନ୍ତୁ। ଆଉ ଶେଷରେ ଯଦି ମୋ ଭାଇର କିଛି ହୋଇଯାଏ, ଯଦି ଦୀପାଲି ଦାସ ଯଦି ତାଙ୍କ ଭିଡ଼ିଓ ଦେଖୁଥିବେ କି ଆମ ମେସେଜ୍ ପାଉଥିବେ, ଯଦି ମୋ ଭାଇର କିଛି ହୋଇଯାଏ ସେଇ ପାୱାର ଚକରେ ଯେଉଁଠି ତାଙ୍କ ଭାଇ ଆକ୍ସିଡେଣ୍ଟ କରିଛନ୍ତି, ମୁଁ ସେଇ ପାୱାର ଚକରେ ଶବ ନେଇକି ଠିଆ କରିବି ଯଦି ମୋ ଭାଇର କିଛି ହୋଇଯାଏ, ହେଲା। ଏଇଟା ଗଣମାଧ୍ୟମକୁ ଜଣାଇବି ଯେ ବଡ଼ ବଡ଼ିଆ ଲୋକଙ୍କ ଗାଡ଼ିରେ ବି ମୋ ଭାଇର ଜୀବନ ଯାଇକି ଆଜି କୌଣସି ମୁଁ ସେଇଦିନ ଦେଖାଇବି। ମୁଁ ସେପର୍ଯ୍ୟନ୍ତ ମୁଁ ଗୋଟିଏ ଜିନିଷ ଗଣମାଧ୍ୟମରେ କହୁଛି ଯେ ଆପଣ ମୋ କେସ୍ଟା ଟେକ୍ଅପ୍ କରନ୍ତୁ, ମୁଁ କୌଣସି ଜିନିଷ ଚୁପ୍ ରହିଯିବି, କିନ୍ତୁ ମୋ ଭାଇର କିଛି ବି ହୋଇଗଲା ନା ସେଦିନ, ଆପଣ ଜାଣିବେ ଆପଣ ଯଦି ଆପଣଙ୍କ ଭାଇ ପାଇଁ ଗୋଟେ MLA ହୋଇପାରନ୍ତି, ମୁଁ ମୋ ଭାଇ ପାଇଁ ବି MLA ହୋଇପାରିବି, ଏଇଟା 100% ମୁଁ ଆଜି ମିଡ଼ିଆ ସାମ୍ନାରେ ମୁଁ ଆପଣଙ୍କୁ କହୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।